ହାଏ ସାଙ୍ଗମାନେ, ଆଜି ସୋମବାର ଆଉ ହାଟ ଗୋଆରେ ଆମେ ସବୁ ପନିପରିବା ପାଇଁ ଆଜି ଆସିଛୁ। ଆଉ ଆପଣମାନଙ୍କୁ ଦେଖେଇବି ଏଇଠିକାର କେମିତି କ'ଣ ସିଚୁଏସନ୍ ହାଟର। ଆଉ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆମର ଓଡ଼ିଶାରେ କେମିତି ହାଟ ଥାଏ, ଆଉ ଏଠି ମଧ୍ୟ ସେଭଳିଆ ହାଟ। ଆଉ ହାଟରେ ପନିପରିବା ସବୁ ଶସ୍ତା। ଆଉ ମାନେ ଏଇ ପାଖ ପାଖ ଏରିଆରେ ଆଉ ନାହିଁ। ଏଇଟା ଇଏ ହାଟ, ପନିପରିବା ସବୁ, ଫଳମୂଳ, ସିଏ କପଡ଼ା, ପ୍ୟାଣ୍ଟ ସାର୍ଟ, ଷ୍ଟିଲ୍ ସାମାନ, ଯେଉଁ ବି ସବୁ ମାନେ ଶସ୍ତା। ଆଉ ସେଥିପାଇଁ ଏଇଠି ଲୋକଙ୍କର ଭିଡ଼। ଆଉ ଏବେ ତ ମାତ୍ର ଟାଇମ୍ 10ଟା 11ଟା ହେଇଛି। ଆଉ ନିଶ୍ଚିନ୍ତ ସନ୍ଧ୍ୟା ଟାଇମ୍ରେ ଶସ୍ତା ମିଳିବ ଆଉ ଲୋକଙ୍କର ମଧ୍ୟ ଭିଡ଼ ରହିବ। ଆଉ ଆମ ପଟେ ହାଟ କ'ଣ ସକାଳୁ ଷ୍ଟାର୍ଟ ହେଉଛି, 10ଟା 11ଟାରେ ହାଟ ଭାଙ୍ଗୁଛି। ଏଇଠି ହାଟ ସେମିତି ନାହିଁ, ଏଇଠି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିଥିବ ହାଟ। ଆଉ ସନ୍ଧ୍ୟାରେ ତାପରେ ଧୀରେ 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 ଶସ୍ତା ହେବ ପନିପରିବା, ଆହୁରି ଶସ୍ତା ହେବ। ତାପରେ ହାଟ ଭାଙ୍ଗିବ ଆଉ ଲୋକମାନେ ଯିବେ। ଆଉ ଏମିତି ଆଉ ଭଲ ଲାଗିଲା, ଭଲ ଲାଗୁଛି ପୁରା ଲୋକାଲ୍ ଏରିଆ, ଲୋକାଲ୍ ମାନେ ହାଟ। ଏଇଟା ଯେଉଁଟା ଆମେ କହୁଛନ୍ତି ହାଟ, ସେମାନେ ଏଠି ବଜାର କହୁଛନ୍ତି। ଆଉ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କହିବେ କମେଣ୍ଟ ମାଧ୍ୟମରେ। ଆଉ ହାଟର ପନିପରିବା ଆଉ କେମିତି କ'ଣ ଅଛି ରେଟ୍, ଆଉ ନିଶ୍ଚିନ୍ତ ପଚାରିବା ଦୋକାନୀମାନଙ୍କୁ, ନିଶ୍ଚିନ୍ତ ଦେଖିବା। ଆଉ ଆଳୁ କେତେ ଅଛି, ଟମାଟୋ କେତେ ଅଛି, ବାଇଗଣ କେତେ ଅଛି, ଆଉ ଭେଣ୍ଡି, ଗୁଆଁର, ରଇସା ଆଉ ସବୁ ମିଳୁଛି। ଦେଖନ୍ତୁ, ଆପଲ୍, ସେଉ, କଦଳୀ, ଫଳମୂଳ ସବୁ, କୋବି ଆଉ ଧନିଆ ଶାଗ, ଆଉ ଯାହା ବି ମାନେ ଯାହା ବି ଖୋଜିବ ତାହା ମାନେ ଇଏ ହେଲା ବଡ଼ ହାଟ। ସୋମବାରକୁ ଥରେ, ହପ୍ତାକୁ ମାନେ ଗୋଟେ ଦିନ, ସୋମବାର ଦିନ ଇଏ ହାଟ। ଆଉ ଏଇଠି ପନିପରିବା ଯାହା ବି ଦରକାର ନେଇପାରିବ। ଆଉ ତଳେ ଅଛି ମାଛ ମାର୍କେଟ, ମାଛ ସେଇଠି ମାଛ, ଚିକେନ, ମଟନ ସବୁ ମିଳୁଛି। ଆଉ ଇଏ ଓନ୍ଲି ପନିପରିବା ହାଟ। ପନିପରିବା ଆଉ ଲୁଗାପଟା ଯାହା ବି ଦରକାର ଏଇଟାରୁ ନେଇପାରିବ। ଆଉ ତ ସେପଟେ ଅଛି ତଳ ଆଡ଼େ ମଛି ମାର୍କେଟ, ଯେଉଁଟାକି ମାଛ, ଓନ୍ଲି ମାଛ। ଆଉ ମାଛ ମଧ୍ୟ ଭଲ ଭଲ ସବୁ ମହଙ୍ଗା ମାଛ ମିଳୁଛି, କିନ୍ତୁ 600 700 ଲେଖା କିଲୋ, 800 ଲେଖା କିଲୋ। ଆଉ ମଟନ୍ ଏଠି 900 ଟଙ୍କା କିଲୋ, ମାଛ ବି 600 700 କିଲୋ। ଆଉ ଚିକେନ୍ ତ ଆମ ପଟେ ଯାହା, ଏପଟେ ମଧ୍ୟ ସେଇଆ। ଆଉ ସେମିତି କିଛି ନାହିଁ। ଆଉ ପନିପରିବା ହାଟ ଚାଲିଛି। ଆଜି ସୋମବାର, ଲୋକଙ୍କର ଭିଡ଼ ଧୀରେ ଧୀରେ ବଢ଼ି ଚାଲିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ହାଟ, ଆମେ ତ ଓଡ଼ିଶାରୁ, ଆଉ ଏଇଠି ଆମର ହାଟ। ଏଇଠି ଆମେ ପ୍ରତି ସୋମବାର ଦିନ ଆସୁ, ହାଟରୁ ପନିପରିବା ନେଉ, ଭଲ ତାଜା ତାଜା ପନିପରିବା। ଦେଖନ୍ତୁ କେମିତି ତାଜା ତାଜା ପନିପରିବା ମିଳୁଛି। ଆଉ ଶାଗ ବି, ଶାଗ ଅଛି, ସବୁ ଭେଜିଟେବୁଲ୍ସ ସବୁ, ମାନେ ଏ ଟୁ ଜେଡ଼୍ ସବୁ ସବୁ ଭାଗ ବସେଇଛନ୍ତି। 20 ଟଙ୍କାରେ ଗୋଟେ ଭାଗ, କ'ଣ ଏଇଭଳିଆ ଭାଗ ବସା ହେଇଛି, ଆଟା ସିଷ୍ଟମ୍। ଆଉ ଇଏ ହେଲା ପାର୍କ, ଗୋଟେ ପାର୍କ। ସେ ପାର୍କକୁ ଆଲାଉ ନାହିଁ, ନହେଲେ ଯାଇକି ସେ ପାର୍କର ଭିଜୁଆଲ୍ ମଧ୍ୟ ଦେଖାଇଥାନ୍ତି। ଆଉ ପାର୍କକୁ ତ ଆଲାଉ ନାହିଁ, ଯାଇ ହେବନି। ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।